ନମସ୍କାର ଗୁଡ଼ ମର୍ଣ୍ଣିଂ ଜୟ ଜଗନ୍ନାଥ ଆଜି ଜୁଲାଇ ଦୁଇ ତାରିଖ ରବିବାର ଆଜି ଦିନ ଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି ଦେଶ ବିଦେଶର ଅନେକ ଖବର ରହିଛି ରାଜ୍ୟ ସରକାରଙ୍କ ତରଫରୁ ପୁଣି ଥରେ ରାଜ୍ୟ ପାଇଁ ଅନେକ ଘୋଷଣା କରାଯାଇଛି ସେହିପରି ଷାଠିଏ ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀମାନଙ୍କ ପାଇଁ ମାସକୁ ତିନି ହଜାର ଟଙ୍କା ପେନସନ୍ ମିଳିବ ଏହା ସହିତ ପାଣିପାଗ ଠାରୁ ଆରମ୍ଭ କରି ଚାଷୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି କ୍ରିକେଟ ସମ୍ପର୍କିତ ଅନେକ ବଡ଼ ଖବର ମଧ୍ୟ ଆସିଛି ତେବେ ଆସନ୍ତୁ ଆଜି ସକାଳୁ ଆସିଥିବା ପଚିଶଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଓ ସୂଚନା ଗୁଡ଼ିକ ଉପରେ ନଜର ପକାଇବା ନମ୍ବର ଏକ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଖୁବ୍ ଶୀଘ୍ର ନାମ ଲେଖା ଜୁଲାଇ ପନ୍ଦର ତାରିଖ ସୁଦ୍ଧା ପ୍ରସ୍ତୁତ ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟର ୱେବସାଇଟ୍ ଏ ନେଇ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ଓଡ଼ିଶା କମ୍ପ୍ୟୁଟର ପ୍ରୟୋଗ କେନ୍ଦ୍ର ଓକାକ୍କୁ ଚିଠି ଲେଖିଛନ୍ତି ଆସନ୍ତା ପନ୍ଦର ତାରିଖ ସୁଦ୍ଧା ଓଡ଼ିଶା ବିଶ୍ୱବିଦ୍ୟାଳୟର ସବିଶେଷ ତଥ୍ୟ ସହିତ ଏକ ପୂର୍ଣ୍ଣାଙ୍ଗ ୱେବ୍ସାଇଟ୍ ପ୍ରସ୍ତୁତ କରିବାକୁ ଚିଠିରେ ଦର୍ଶାଯାଇଛି ସେହିପରି ଚଳିତ ଶିକ୍ଷାବର୍ଷରେ ନାମଲେଖା ପାଇଁ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇପାରେ ବୋଲି ବିଭାଗୀୟ ଅତିରିକ୍ତ ସଚିବ ଦର୍ଶାଇଛନ୍ତି ଦୁଇହଜାର ତେଇଶ ଚବିଶ ଶିକ୍ଷାବର୍ଷରେ ପାଠପଢ଼ା ପାଇଁ ନାମ ଲେଖାଯିବ ଖୁବ୍ ଶୀଘ୍ର ନମ୍ବର ଦୁଇ ଝାରସୁଗୁଡ଼ାରୁ ଆଉ ଦୁଇଟି ସ୍ଥାନକୁ ଉଡ଼ିବ ବିମାନ ଝାରସୁଗୁଡ଼ାରୁ ବଢ଼ିବ ବିମାନ ସେବା ଆସନ୍ତା ଦଶ ତାରିଖରୁ ଝାରସୁଗୁଡ଼ାରୁ କୋଲକାତା ଏବଂ ବିଶାଖାପାଟଣାକୁ ବିମାନ ସେବା ଆରମ୍ଭ କରିବ ସ୍ପାଇସ୍ଜେଟ୍ ସେହିପରି ସପ୍ତାହରେ ଚାରିଦିନ ଝାରସୁଗୁଡ଼ାରୁ ବେଙ୍ଗାଲୁରୁ ଏବଂ ଚେନ୍ନାଇକୁ ବିମାନ ସେବା ଯୋଗାଇବ ସ୍ପାଇସ୍ ଜେଟ୍ ଏ ନେଇ ବୀର ସୁରେନ୍ଦ୍ର ସାହେବ ବିମାନ ବନ୍ଦର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଚାରୋଟି ସ୍ଥାନକୁ ବିମାନ ସେବା ଯୋଗାଇବାକୁ ସ୍ପାଇସ୍ ଜେଟ୍ ପ୍ରସ୍ତାବ ଦେଇଥିଲା ନମ୍ବର ଦୁଇ ଜଣାପଡ଼ିଲା ବାହାନଗା ରେଳ ଦୁର୍ଘଟଣାର କାରଣ ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ନେଇ ବଡ଼ ଖୁଲାସା ରେଲୱେ ସେଫ୍ଟି କମିଶନଙ୍କ ରିପୋର୍ଟରୁ ମିଳିଛି ସାଙ୍ଘାତିକ ତଥ୍ୟ ରେଲୱେ ରୁମ୍ ଷ୍ଟାଫ୍ଙ୍କ ତ୍ରୁଟି କାରଣରୁ ଏହି ବଡ଼ ଧରଣର ଦୁର୍ଘଟଣା ହୋଇଛି ବୋଲି ରିପୋର୍ଟରୁ ଜଣାପଡ଼ିଛି ସିଗ୍ନାଲ୍ ଓ ଟେଲିକମ୍ୟୁନିକେସନ୍ ବିଭାଗର ତ୍ରୁଟି ଥିବା ରିପୋର୍ଟରେ ଉଲ୍ଲେଖ ରହିଛି ତେବେ ଟ୍ରେନ୍ ଦୁର୍ଘଟଣାରେ ସିବିଆଇ ତଦନ୍ତ ଚାଲୁଥିବାରୁ ରିପୋର୍ଟକୁ ସାର୍ବଜନୀନ କରାଯାଇନାହିଁ କେବଳ ଟେକ୍ନିକାଲ୍ ତ୍ରୁଟିକୁ ନେଇ ସେଫ୍ଟି କମିଶନ ରିପୋର୍ଟ ଦେଇଥିବା ସୂଚନା ମିଳିଛି ନମ୍ବର ଚାରି ଜିଏସ୍ଟି ସଂଗ୍ରହରେ ଓଡ଼ିଶାର ରେକର୍ଡ଼ ଜିଏସ୍ଟି ସଂଗ୍ରହରେ ପୁଣି ଓଡ଼ିଶା ରେକର୍ଡ଼ କରିଛି ଦୁଇହଜାର ତେଇଶ ମସିହା ଜୁନ୍ ମାସରେ ଜିଏସ୍ଟି ଓ ସମନ୍ୱିତ ଜିଏସ୍ଟି ବାବଦକୁ ଓଡ଼ିଶା ଏକ ହଜାର ସାତଶହ ବତିଶ ଦଶମିକ ଅଣଚାଶ କୋଟି ଟଙ୍କା ସଂଗ୍ରହ କରିଛି ଦୁଇହଜାର ବାଇଶ ମସିହା ଜୁନ୍ ମାସରେ ଏହି ପରିମାଣ ଥିଲା ଏକ ହଜାର ତିନିଶହ ଚଉରାଅଶୀ ଦଶମିକ ଅଣଷଠି କୋଟି ଟଙ୍କା ଫଳରେ ଏ କ୍ଷେତ୍ରରେ ଓଡ଼ିଶା ପଚିଶ ଦଶମିକ ତେର ପ୍ରତିଶତ ଅଭିବୃଦ୍ଧି ଘଟିଛି ନମ୍ବର ପାଞ୍ଚ ଜୁଲାଇ ଚାରିରେ ଲଘୁଚାପ ପୂର୍ବ ଭାରତରୁ ପଶ୍ଚିମ ପବନ ପ୍ରବାହିତ ହେତୁ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦୁର୍ବଳ ହୋଇପଡ଼ିଛି ଏହା ସତ୍ତ୍ୱେ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଏବଂ ଏହାର ନିକଟବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏହି ଘୂର୍ଣ୍ଣିବଳୟ ଏକ ଲଘୁଚାପରେ ପରିଣତ ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଉଛି ଜୁଲାଇ ଚାରିରେ ଏହି ଲଘୁଚାପ କ୍ଷେତ୍ର ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳରେ ସୃଷ୍ଟି ହୋଇପାରେ ଏହାର ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶା ଜିଲ୍ଲା ଗୁଡ଼ିକରେ ତିନି ତାରିଖରୁ ପାଞ୍ଚ ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ଜୁଲାଇ ପାଞ୍ଚରେ ମଧ୍ୟ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଜୁଲାଇ ଛଅରୁ ନଅ ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟ କମ୍ ବୃଷ୍ଟିପାତ ହେବ ବୋଲି ପାଣିପାଗ ବିଭାଗ କହିଛି ଜୁଲାଇ ନଅ ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଦଶ କିମ୍ବା ଏଗାର ତାରିଖ ବେଳକୁ ଏହା ଲଘୁଚାପର ରୂପ ନେବ ଜୁଲାଇ ନଅ ତାରିଖରେ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବୃଷ୍ଟିପାତ ବଢ଼ିବ ନମ୍ବର ଛଅ ଦୁଇଶହ ନଅ ଭିଏସ୍ଙ୍କୁ ମିଳିଲା ନିଯୁକ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବନିଯୁକ୍ତ ପ୍ରାଣୀ ଚିକିତ୍ସକମାନଙ୍କ ପାଇଁ ଆୟୋଜିତ ଏକ ମାର୍ଗଦର୍ଶନ କାର୍ଯ୍ୟକ୍ରମରେ ଯୋଗ ଦେଇ ପ୍ରାଣୀଧନର ବିକାଶ କ୍ଷେତ୍ରରେ ରୂପାନ୍ତରଣ ଆଣିବା ପାଇଁ ପ୍ରାଣୀ ଚିକିତ୍ସକମାନଙ୍କୁ ଦେଇଛନ୍ତି ପରାମର୍ଶ ଗତକାଲି ଲୋକସଭା ଭବନରେ ଆୟୋଜିତ କନଭେକ୍ସନ୍ ହଲ୍ରେ ମୁଖ୍ୟମନ୍ତ୍ରୀ ଦୁଇଶହ ନଅ ଜଣ ପ୍ରାଣୀଧନ ଚିକିତ୍ସକମାନଙ୍କୁ ନିଯୁକ୍ତି ପତ୍ର ଦେଇଥିଲେ ସମସ୍ତ ଜିଲ୍ଲାର ବିଭାଗୀୟ ଅଧିକାରୀମାନେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏହି ଅବସରରେ ନବନିଯୁକ୍ତ ପ୍ରାଣୀ ଚିକିତ୍ସକଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନମ୍ବର ସାତ ଗଞ୍ଜାମରେ ହେବ ସେମି କଣ୍ଡକ୍ଟର ପ୍ଲାଣ୍ଟ ଓଡ଼ିଶାକୁ ବିଦେଶରୁ ଆସୁଛି ନିବେଶ ଗଞ୍ଜାମ ଜିଲ୍ଲାରେ ସେମି କଣ୍ଡକ୍ଟର ୟୁନିଟ୍ ତିଆରି କରାଯିବ ଛତ୍ରପୁରରେ ପ୍ଲାଣ୍ଟ ବସିବା ନେଇ ଯୋଜନା କରୁଛି ୟୁକେ ବେସ୍ କମ୍ପାନୀ ଏ ନେଇ ଶନିବାର ଦିନ ସରକାରୀ ଭାବରେ ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ପ୍ରାୟ ତିରିଶ ହଜାର କୋଟି ଟଙ୍କାରେ ଏହି ନିବେଶ ସେମିକଣ୍ଡକ୍ଟର ଚେବି ପ୍ଲାଣ୍ଟ ସ୍ଥାପନ କରାଯିବ ବୋଲି ନ୍ୟୁଜ୍ ଏଜେନ୍ସି ପିଟିଆଇ ପକ୍ଷରୁ ସୂଚନା ମିଳିଛି ଗତ ମାର୍ଚ୍ଚ ଛବିଶ ତାରିଖରେ ରାଜ୍ୟ ସରକାର ଏନେଇ ଏମ୍ଓୟୁ ସ୍ୱାକ୍ଷରିତ କରିଥିଲେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିକଟରେ ଏହି ପ୍ଲାଣ୍ଟ ବସିବ ଏ ନେଇ କମ୍ପାନୀର ଅଧ୍ୟକ୍ଷ ଗୁରୁଜୀ କୁମାରସ୍ୱାମୀ ଗୁରୁବାର ଦିନ ଗଞ୍ଜାମ ଜିଲ୍ଲା ଗସ୍ତ କରି ପ୍ଲାଣ୍ଟର ବିଭିନ୍ନ ସ୍ଥାନ ବୁଲି ଦେଖିଥିଲେ ନମ୍ବର ଆଠ ଓଡ଼ିଶା ଆପାର୍ଟମେଣ୍ଟ ନିୟମରେ ପରିବର୍ତ୍ତନ ଆସିଲା ଓଡ଼ିଶା ଆପାର୍ଟମେଣ୍ଟ ଅଧ୍ୟାଦେଶ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଅଧ୍ୟାଦେଶକୁ ନେଇ ଏବେ ଅଧ୍ୟାଦେଶ ଜାରି ହୋଇଛି ବର୍ତ୍ତମାନ ଅଧ୍ୟାଦେଶରେ ଆଇନ ବିଭାଗ ପକ୍ଷରୁ ଏକ ଗ୍ୟାଜେଟ୍ ନୋଟିଫିକେସନ୍ ପ୍ରକାଶ ପାଇଛି ଖୁବ୍ ଶୀଘ୍ର ସମସ୍ତ ନୂଆ ଏବଂ ପୁରୁଣା ଆପାର୍ଟମେଣ୍ଟ ପାଇଁ ଲାଗୁ ହେବ ଏହି ଅଧ୍ୟାଦେଶ ଉଭୟ ମାଗଣା ଏବଂ ଲିଜ୍ ହୋଲ୍ଡ ଜମିରେ ନିର୍ମିତ ଆପାର୍ଟମେଣ୍ଟ ପାଇଁ ଲାଗୁ ହେବାକୁ ଯାଉଛି ଏହି ନିୟମ ପ୍ରକଳ୍ପର ପଚାଶ ପରସେଣ୍ଟ କିମ୍ବା ସାତ ଘର ବୁକ୍ ହୋଇଥିଲେ ଗଠନ ହେବ ଆର୍ସୋସନ୍ ତେବେ ସବୁ ଆପାର୍ଟମେଣ୍ଟର କ୍ରୋତା ଆର୍ସୋସିଏସନ୍ର ସଦସ୍ୟ ହେବାକୁ ବାଧ୍ୟ ହେବେ ବୋଲି ନୋଟିଫିକେସନ୍ରେ କୁହାଯାଇଛି ନମ୍ବର ନଅ ବିବାଦରେ ଓଡ଼ିଆ ସିନେମା ବିବାଦରେ ଓଡ଼ିଆ ସିନେମା ପ୍ରିୟା ତୁ ମୋର ସିଏକୁ ନେଇ ବିବାଦ ସୃଷ୍ଟି ହୋଇଛି ଏହି ସିନେମାରେ ଜାତିଗତ ଆକ୍ଷେପ କରାଯାଇଥିବା ନେଇ କ୍ୟାପିଟାଲ ଥାନାରେ ଏତଲା ଦାୟର ହୋଇଛି ଫିଲ୍ମରେ ବ୍ୟବହାର କରାଯାଇଥିବା ହରିଜନ ଶବ୍ଦକୁ ନେଇ ଅପମାନିତ କରୁଛି ତେଣୁ ଫିଲ୍ମର ପ୍ରଯୋଜକ ନିର୍ଦ୍ଦେଶକ ଓ ଅଭିନେତ୍ରୀଙ୍କୁ ଅନୁସୂଚିତ ଜାତି ଅତ୍ୟାଚାର ନିରାକରଣ ଆଇନ ଫଳରେ ଗିରଫ ଗିରଫ କରିବାକୁ ଦାବି କରାଯାଉଛି ତେବେ ନିକଟରେ ପ୍ରିୟା ତୁ ମୋର ସିଏ ଚଳଚ୍ଚିତ୍ର ରାଜ୍ୟର ସମସ୍ତ ହଲ୍ରେ ରିଲିଜ୍ ହୋଇଛି ନମ୍ବର ଦଶ କୋଡ଼ିଏରୁ ସଂସଦ ମୌସୁମୀ ଅଧିବେଶନ ସଂସଦର ମୌସୁମୀ ଅଧିବେଶନ ଜୁଲାଇ କୋଡ଼ିଏରୁ ଆରମ୍ଭ ହୋଇ ଅଗଷ୍ଟ ଏଗାରରେ ଶେଷ ହେବ ସଂସଦୀୟ କାର୍ଯ୍ୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ତେବେ ଖବର ଅନୁସାରେ ଚଳିତ ଥର ମୌସୁମୀ ଅଧିବେଶନ ସଂସଦର ପୁରୁଣା ବିଲ୍ଡିଂରୁ ଆରମ୍ଭ ହେବ ମଝିରେ ନୂଆ ବିଲ୍ଡିଂକୁ ଏହା ସ୍ଥାନାନ୍ତରିତ ହେବ ଗତ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ବିଲ୍ଡିଂର ଉଦ୍ଘାଟନ କରିଥିଲେ ଏହା ପ୍ରଥମ ଥର ସଂସଦ ଅଧିବେଶନ ହେବାକୁ ଯାଉଛି ନମ୍ବର ଏଗାର ଜୁଲାଇ ସାତରୁ ଇନ୍ଦ୍ରାବତୀରୁ ଖୋଲିବ ପାଣି କଳାହାଣ୍ଡି ଜିଲ୍ଲାର ଚାଷୀ ଏବଂ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ଇନ୍ଦ୍ରାବତୀ ଜଳସେଚନ ବରଦାନ ସାଜିଛି ଇନ୍ଦ୍ରାବତୀ ଜଳଭଣ୍ଡାରରୁ ଆସନ୍ତା ଜୁଲାଇ ସାତ ତାରିଖରୁ ମଙ୍ଗଳପୁର ବ୍ୟାରେଜରୁ ଖରିଫ ଧାନ ଚାଷ ପାଇଁ ଜଳସେଚନ ଆରମ୍ଭ କରାଯିବ ଜଳସେଚନ ପାଇଁ ବିଭାଗ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏହି ଜଳସେଚନ ଫଳରେ କଳାହାଣ୍ଡି ଜିଲ୍ଲାର କମଲପୁର ଜୟପାଟଣା କୋକସରା ଧର୍ମଗଡ଼ ଜୁନାଗଡ଼ ଗୋଲମୁଣ୍ଡା ଭବାନୀପାଟଣା କେସିଙ୍ଗା ଆଦି ବ୍ଲକର ଅନେଶତ ହଜାର ଶହେ ବାସ୍ତରି କୃଷି ପରିବାର ଉପକୃତ ହେବେ ନମ୍ବର ବାର ବିପର୍ଯ୍ୟୟ ମୁକାବିଲା ପାଇଁ ଛଅ ହଜାର ଶହେ ଚଉରାନବେ କୋଟି ଟଙ୍କା ଅନୁମୋଦନ କେନ୍ଦ୍ର ରାଷ୍ଟ୍ରୀୟ ଏବଂ ସମବାୟ ମନ୍ତ୍ରୀ ଅମିତ ଶାହା କାଲି ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ଅଧୀନରେ ଓଡ଼ିଶା ସମେତ ଉଣେଇଶଟି ରାଜ୍ୟ ପାଇଁ ଛଅ ହଜାର ଶହେ ଚଉରାନବେ କୋଟି ଚାଳିଶ ଲକ୍ଷ ଟଙ୍କାର କେନ୍ଦ୍ରୀୟ ଅନୁମୋଦନ ଯୋଗାଇ ଦେବାକୁ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି ତେବେ ଏହି ଅର୍ଥରାଶିକୁ ବର୍ତ୍ତମାନର ମୌସୁମୀ ଋତୁ ସମୟରେ ବିପର୍ଯ୍ୟୟ ନିୟୋଜିତ ସହାୟତା ଏବଂ ଥଇଥାନ କାର୍ଯ୍ୟ ପାଇଁ ବିନିଯୋଗ କରାଯିବ ନମ୍ବର ତେର ଫେରାର ହେଲେ ବିଦ୍ୟା ଭାରତୀ ପୁଣି ଚର୍ଚ୍ଚାରେ ଏସ୍ ସି ଏଫ୍ ସୌମ୍ୟ ରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲା ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ମନ୍ମଥ କୁମ୍ଭଙ୍କ ନାଁରେ ଜାମିନ ବିହୀନ ପରୱାନା ଜାରି କରାଯିବା ପରେ ଏବେ ପୁଣି ଚର୍ଚ୍ଚାକୁ ଆସିଛି ଏହି ମାମଲା ବାରମ୍ବାର ସମନ ପରେ ମଧ୍ୟ ତିନି ଅଭିଯୁକ୍ତ କୋର୍ଟରେ ହାଜର ହେଉନଥିଲେ ତେବେ ତିନି ଅଭିଯୁକ୍ତଙ୍କ ନାଁରେ ଏନ୍ ବି ଡବ୍ଲ୍ୟୁ ଜାରି କରିଛି ପାରଳାଖ ମୁଣ୍ଡି ଏସ୍ ଟିଜିଏମ୍ କୋର୍ଟ ଆସନ୍ତା ଜୁଲାଇ ସାତ ତାରିଖ ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି ନମ୍ବର ଚଉଦ ସବୁ ପରିବା ଶହେ ଟଙ୍କା ପାଖାପାଖି ବଢ଼ି ଚାଲିଛି ପନିପରିବା ଦର ପ୍ରାୟ ଏବେ ସବୁ ପନିପରିବା ଦର ଆକାଶ ଛୁଆଁ ଗ୍ରାହକଙ୍କୁ ପକେଟକୁ ବାଧୁଛି ପନିପରିବା ଦର ବୃଦ୍ଧି ତେବେ ବର୍ତ୍ତମାନ ଟମାଟର ଦର ଶହେ ଟଙ୍କା ପାର କରିଥିବା ବେଳେ ଫୁଲକୋବି ଦର ସତୁରିରୁ ଅଶୀ ଟଙ୍କାରେ ପହଞ୍ଚିଛି ବାଇଗଣ ଦର ପଚାଶ ଟଙ୍କା ହୋଇଛି ସେହିପରି କଦଳୀ ଷାଠିଏ ଟଙ୍କାରେ ବିକ୍ରି ହେଉଥିବା ବେଳେ ମାଟି ଆଳୁ ଶହେ କୋଡ଼ିଏ ଅଦା ଦୁଇଶହ ଅଶୀ ରସୁଣ ଶହେ ପଚାଶ ଭେଣ୍ଡି ପଚାଶ ଓ କଲରା ଅଶୀ ଟଙ୍କାରେ ବିକ୍ରି ହେଉଛି ତେବେ ଗ୍ରାହକ ବ୍ୟାପାର ସଚିବ ରୋହିତ କୁମାର ଶୁକ୍ରବାର ଦିନ କହିଛନ୍ତି ଯେ ଦେଶରେ ଟମାଟୋ ମୂଲ୍ୟ ବୃଦ୍ଧି ଆସନ୍ତା ଦୁଇ ଦିନ ମଧ୍ୟରେ ପନିପରିବା ମୂଲ୍ୟ ସ୍ଥିର କରିବାକୁ ସରକାର ଆଶାବାଦୀ ଅଛନ୍ତି ଅଗଷ୍ଟ ସାତରେ ଭାରତ ବନ୍ଦ ଡାକରା ଭାରତ ସରକାର ୟୁନିଫର୍ମ ସିଭିଲ୍ କୋଡ଼୍ ନିୟମକୁ ଲାଗୁ କରିବା ପାଇଁ ଯୋଜନା କରୁଛନ୍ତି ଏଥିପାଇଁ ଗତ ଚଉଦ ତାରିଖରେ ଏକ ବିଜ୍ଞପ୍ତି ଜାରି କରାଯାଇ ସମସ୍ତ ସାମାଜିକ ସଂଗଠନମାନଙ୍କୁ ତିରିଶ ଦିନ ମଧ୍ୟରେ ମତାମତ ଲୋଡ଼ାଯାଇଛି ଦେଶରେ ଏହି ନିୟମ ଲାଗୁ ହେଲେ ଆଦିବାସୀମାନଙ୍କର ପୃଥକ ସଂସ୍କୃତି ପରମ୍ପରା ଓ ପରିଚୟ ଆଧାରରେ ତାଙ୍କୁ ସ୍ୱତନ୍ତ୍ର ବା ସୁଶାସନ ଭଳି ଯେଉଁ ଅଧିକାର ମିଳୁଛି ଏହା ସମାପ୍ତ ହୋଇଯିବ ତେବେ ଏହାକୁ ବିରୋଧ କରି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଅଗଷ୍ଟ ସାତ ତାରିଖ ଦିନ ଭାରତ ବନ୍ଦ ଡାକରା ଦିଆଯାଇଛି ନମ୍ବର ପନ୍ଦର ଗୁଜୁରାଟରେ ବର୍ଷାରେ ଗଲାଣି ବାର ଜୀବନ ଗୁଜୁରାଟରେ ବର୍ଷାର ବିତ୍ପାତ ବର୍ଷା ଜନିତ ବିଭିନ୍ନ କାରଣ ପାଇଁ ଗଲାଣି ବାର ଜଣଙ୍କର ଜୀବନ ପ୍ରବଳ ବର୍ଷାରେ ବିହାଲ ଗୁଜୁରାଟ ସହର ଜୀବନଯାତ୍ରା ଅସ୍ତବ୍ୟସ୍ତ ଥିବାବେଳେ ପ୍ରବଳ ବର୍ଷାରେ ଏବେ ଜଳାନଗ୍ନ ଜଳାନବ ହୋଇଛି ଜୁନାଗଡ଼ ସହର ଲୋକଙ୍କ ଘରେ ପାଣି ପଶିଥିବା ବେଳେ ସଡ଼କ ପାଲଟିଛି ସମୁଦ୍ର ଅହମ୍ମଦାବାଦ ସୌରାଷ୍ଟ୍ର ଏବଂ ନର୍ଥ ଗୁଜୁରାଟର ଅଧିକାଂଶ ଜିଲ୍ଲା ଜଳମଗ୍ନ ହୋଇଛି ତେବେ ଆହୁରି ଦୁଇ ଦିନ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ନମ୍ବର ଷୋହଳ ଜୀବନ୍ତ ଜଳିଗଲେ ପଚିଶ ଯାତ୍ରୀ ସାଧାରଣ ବସ୍ ଅପେକ୍ଷା ସମସ୍ତେ ଏସି ବସ୍ରେ ଯିବାକୁ ପସନ୍ଦ କରନ୍ତି କିନ୍ତୁ ଏସି ବସ୍ ଦୁର୍ଘଟଣାଗ୍ରସ୍ତ ହେଲେ ଏତେ ଭୟଙ୍କର ହୋଇପାରେ ବୋଲି ଏହାର ଏକ ଚିତ୍ର ସାମ୍ନାକୁ ଆସିଛି ମହାରାଷ୍ଟ୍ର ବୁଲୁଢଣା ଜିଲ୍ଲାରେ ସମୃଦ୍ଧି ଏକ୍ସପ୍ରେସ୍ ୱେରେ ଏସି ବସ୍ ଦୁର୍ଘଟଣା ହୋଇଛି ଯେଉଁଥିରେ ପଚିଶ ଜଣ ଯାତ୍ରୀ ଜଳିଯାଇଛନ୍ତି ଆଠ ଜଣ ଆହତ ହୋଇଛନ୍ତି ବସ୍ ଚାଳକ ଦୁର୍ଘଟଣାର କାରଣ କହିଛନ୍ତି ବସ୍ର ଟାୟାର ଫାଟିଯିବାରୁ ଡିଭାଇଡରରେ ପିଟି ହୋଇ ଓଲଟି ପଡ଼ିଥିଲା ବସ୍ ଫଳରେ ବସ୍ରେ ନିଆଁ ଲାଗି ଯାଇଥିଲା ତେବେ ସବୁଠାରୁ ବଡ଼ କଥା ହେଉଛି ବସ୍ଟି ଏପରି ଓଲଟିଥିଲା ଯେ ଏହାର ଡୋର ତଳକୁ ରହିଯାଇଥିଲା ଫଳରେ ଯାତ୍ରୀମାନେ ଆଉ ବାହାରି ପାରିନଥିଲେ ନମ୍ବର ସତର ସଡ଼କ ଦୁର୍ଘଟଣାରେ ପ୍ରତିବର୍ଷ ଦେଢ଼ ଲକ୍ଷ ଜୀବନ ଯାଉଛି କହିଲେ ସଡ଼କ ପରିବହନ ମନ୍ତ୍ରୀ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଶନିବାର ଦିନ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଦେଶରେ ହୋଇଥିବା ସଡ଼କ ଦୁର୍ଘଟଣା ଏବଂ ଏଥିଯୋଗୁଁ ଲୋକମାନଙ୍କର ମୃତ୍ୟୁକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସେ କହିଛନ୍ତି ମୁଁ ପରିବହନ ମନ୍ତ୍ରୀ ହୋଇଥିବାରୁ ମୋତେ ବହୁତ ଦୁଃଖ ଲାଗୁଛି ଦେଶରେ ପରିବହନ କ୍ଷେତ୍ର ବିକାଶ ନିମନ୍ତେ ଯାହା ସବୁ ଆବଶ୍ୟକୀୟ ପ୍ରାଥମିକ ଆଧାରରେ ସମସ୍ତ କାର୍ଯ୍ୟ କରାଯାଉଛି ଏହା ଫଳରେ ମଧ୍ୟ ଦୁର୍ଘଟଣା କମୁନି ଦେଶରେ ପ୍ରତିବର୍ଷ ଦେଶରେ ପାଞ୍ଚ ଲକ୍ଷ ସଡ଼କ ଦୁର୍ଘଟଣା ହେଉଛି ଏଥିରେ ଦେଢ଼ ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି ନମ୍ବର ଅଠର କୃଷକମାନଙ୍କ ପାଇଁ ବର୍ଷକୁ ଛଅ ଦଶମିକ ପାଞ୍ଚ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଉଛି ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ତାଙ୍କ ସରକାର କୃଷିକ୍ଷେତ୍ର ଏବଂ କୃଷକ କଲ୍ୟାଣ ପାଇଁ ବର୍ଷକୁ ଛଅ ଦଶମିକ ପାଞ୍ଚ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଖାଇବା ତେଲ କ୍ଷେତ୍ରରେ ମଧ୍ୟ ଦେଶକୁ ଆତ୍ମନିର୍ଭରଶୀଳ ହେବା କଥା କହିଛନ୍ତି ନମ୍ବର ଉଣେଇଶ ବୁଢ଼ାବୁଢ଼ୀଙ୍କୁ ମିଳିବ ତିନି ହଜାର ଟଙ୍କା ମାସକୁ ପେନ୍ସନ୍ ସରକାର ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନଧନ ଯୋଜନା ଜାରି ରଖିଛନ୍ତି ତେବେ ଏହି ଯୋଜନା ଅଧୀନରେ ପ୍ରାୟ ବୟାଳିଶ କୋଟିରୁ ଅଧିକ ଶ୍ରମିକ ଯୋଡ଼ି ହେବା ସହିତ ଏହାର ଲାଭ ଉଠାଉଛନ୍ତି ଯଦି ଆପଣ ଚାହୁଁଛନ୍ତି ମଧ୍ୟ ଏଥିରେ ଯୋଡ଼ି ହୋଇ ଲାଭ ଉଠାଇ ପାରିବେ ଏହି ଯୋଜନା ଅଧୀନରେ ଏଥିରେ ଆପଣଙ୍କୁ କିଛି ନିବେଶ କରିବାକୁ ପଡ଼ିବ ଏବଂ ମ୍ୟାଚ୍ୟୁରିଟି ପିରିୟଡ଼ ବା ଷାଠିଏ ବର୍ଷ ବୟସ ହେବା ପରେ ଆପଣଙ୍କୁ ପ୍ରତି ମାସରେ ତିନି ହଜାର ଟଙ୍କା ନିଶ୍ଚିନ୍ତ ପେନ୍ସନ୍ ମିଳିବ ସେହିପରି ଲାଭାର୍ଥୀଙ୍କ ଅକାଳ ବିୟୋଗ ଘଟିଲେ ସେମାନଙ୍କ ପରିବାରକୁ ପେନ୍ସନ୍ ବାବଦରେ ପଚାଶ ପ୍ରତିଶତ ଅର୍ଥ ମିଳିବ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମନ୍ଧନ ଯୋଜନା ଅନୁସାରେ ଗ୍ରାହକ ଷାଠିଏ ବର୍ଷ ବୟସରେ ପ୍ରତ୍ୟେକ ମାସ ନିଶ୍ଚିନ୍ତ ପେନ୍ସନ୍ ପାଇବେ ନମ୍ବର କୋଡ଼ିଏ କର୍ଣ୍ଣାଟକରେ ଆରମ୍ଭ ହେଲା ଅନ୍ନ ଭାଗ୍ୟ ଯୋଜନା କର୍ଣ୍ଣାଟକ କଂଗ୍ରେସ ସରକାର ଜୁଲାଇ ଏକ ତାରିଖ ଠାରୁ ଦୁଇଟି ଗ୍ୟାରେଣ୍ଟି ସ୍କିମ୍ ଅନ୍ନ ଭାଗ୍ୟ ଯୋଜନା ଓ ଗୃହଜ୍ୟୋତି ରାଜ୍ୟରେ କାର୍ଯ୍ୟକାରୀ କରିଛନ୍ତି ରାଜ୍ୟରେ ଗତ ବିଧାନସଭା ନିର୍ବାଚନରେ ଏହି ଦୁଇଟି ଯୋଜନା କଂଗ୍ରେସ ଗ୍ୟାରେଣ୍ଟି ଦେଇଥିଲା ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ରାଜ୍ୟରେ ଜୁଲାଇ ଏକ ତାରିଖ ଠାରୁ ଆରମ୍ଭ କରାଯାଇଛି ଅନ୍ନ ଭାଗ୍ୟ ଯୋଜନା ରାଜ୍ୟର ବି ପି ଏଲ୍ କାର୍ଡ଼ଧାରୀମାନଙ୍କୁ ପ୍ରତି ମାସରେ ଦଶ କେଜି ଚାଉଳ ପ୍ରଦାନ କରାଯିବ ଏଥିରେ ସେହିପରି ଆଉ ଏକ ସ୍କିମ୍ ହେଉଛି ଗୃହଜ୍ୟୋତି ଯୋଜନା ଯେଉଁଥିରେ ବିଦ୍ୟୁତ୍ ଗ୍ରାହକଙ୍କୁ ଦୁଇଶହ ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଦିଆଯିବ ଗତକାଲିଠାରୁ ଏହାକୁ ଆରମ୍ଭ କରାଯାଇଛି କର୍ଣ୍ଣାଟକରେ ନମ୍ବର ଏକୋଇଶ ଭାରତ ଆସିବେ ବାର ଦେଶର ବାୟୁସେନା ଭାରତୀୟ ବାୟୁସେନା ଚଳିତ ବର୍ଷ ଅକ୍ଟୋବରରେ ବଡ଼ ଆକାରରେ ମିଳିତ ସମରାଭ୍ୟାସ କରିବାକୁ ପ୍ରସ୍ତୁତ ହେଉଛି ଏହି ବାର ଦେଶ ସହିତ ସୈନ୍ୟ ସହଯୋଗ ବଢ଼ାଇବା ଉଦ୍ଦେଶ୍ୟ ରଖିଛି ଭାରତ ଏହି ସମରାଭ୍ୟାସର ନାମ ରହିଛି ତିରଙ୍ଗା ଶକ୍ତି ଆଉ ଏହାକୁ ଭାରତରେ ଆୟୋଜନ କରାଯିବାକୁ ଥିବାବେଳେ ସବୁଠାରୁ ବଡ଼ ବିମାନ ସମରାଭ୍ୟାସ ହେବ ବୋଲି ଏହା କୁହାଯାଉଛି ନମ୍ବର ବାଇଶ ତିନି ଗୁଣ ବଢ଼ିଛି ସରକାରୀ ବ୍ୟାଙ୍କର ଲାଭ କହିଲେ ଅର୍ଥମନ୍ତ୍ରୀ ସରକାରୀ ବ୍ୟାଙ୍କ ଗୁଡ଼ିକର ଲାଭ ଗତ ନଅ ବର୍ଷ ମଧ୍ୟରେ ତିନି ଗୁଣ ବଢ଼ିଛି ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଶନିବାର ଦିନ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଆର୍ଥିକ ବର୍ଷ ଦୁଇହଜାର ଚଉଦରେ ସରକାରୀ ବ୍ୟାଙ୍କ ଗୁଡ଼ିକର ଲାଭ ଛତିଶ ହଜାର ଦୁଇଶହ ସତୁରି କୋଟି ଟଙ୍କା ଥିବାବେଳେ ଦୁଇହଜାର ବାଇଶ ତେଇଶ ଆର୍ଥିକ ବର୍ଷରେ ଏହା ତିନି ଗୁଣ ବଢ଼ି ଏକ ଦଶମିକ ଶୂନ ଚାରି ଲକ୍ଷ କୋଟି ଟଙ୍କା ହୋଇଛି ନମ୍ବର ତେଇଶ ମହଙ୍ଗା ହେବ ହିରୋ ବାଇକ୍ ଓ ସ୍କୁଟର ଦେଶରେ ସର୍ବବୃହତ୍ ଦୁଇ ଚକିଆ ବାହନ ନିର୍ମାତା ହିରୋ ମୋଟର କପ୍ର ସ୍କୁଟର ଓ ବାଇକ୍ ଏବେ ମହଙ୍ଗା ହେବ କମ୍ପାନୀ ଜୁଲାଇ ତିନି ତାରିଖରେ ଏହାର ମୋଟରସାଇକେଲ ଏବଂ ସ୍କୁଟରର ରେଞ୍ଜ ମୂଲ୍ୟ ଅପଡ଼େଟ୍ କରିବାକୁ ଯାଉଛି କମ୍ପାନୀ ତାହାର ଭେହିକେଲ୍ର ମୂଲ୍ୟ ପାଖାପାଖି ଏକ ଦଶମିକ ପାଞ୍ଚ ପ୍ରତିଶତ ପର୍ଯ୍ୟନ୍ତ ବୃଦ୍ଧି କରିବ ଏହି ପ୍ରାଇସ୍ ଅପଡ଼େଟ୍ ଅଲଗା ଅଲଗା ମଡ଼େଲ୍ ଓ ଭେରିଏଣ୍ଟ ଉପରେ ନିର୍ଭର କରିବ ନମ୍ବର ଚବିଶ ବଜାରକୁ ଆସିବାକୁ ଯାଉଛି ଉଡ଼ନ୍ତା କାର୍ ଖୁବ୍ ଶୀଘ୍ର ଆସିବ ଉଡ଼ନ୍ତା କାର୍ ଆକାଶରେ ଉଡ଼ିବା ସହିତ ରାସ୍ତାରେ ମଧ୍ୟ ଚାଲିବ ବିଶ୍ୱର ପ୍ରଥମ ଉଡ଼ନ୍ତା କାର୍ ଆମେରିକା ସରକାର ଏହି ଆଲଫୋ ମଡ଼େଲ କାର୍କୁ ମଞ୍ଜୁରୀ ଦେଇଛନ୍ତି କାଲିଫୋର୍ଣ୍ଣିଆ ଆଲଫୋ କମ୍ପାନୀ ଏହାକୁ ନିର୍ମାଣ କରିଛି ଏହି କାର୍ ଉଡ଼ିବାକୁ ଆମେରିକା ସରକାର ଏବେ ଅନୁମତି ପ୍ରଦାନ କରିଛନ୍ତି ନମ୍ବର ପଚିଶ ବିଶ୍ୱକପ୍ର ବାଦ୍ ପଡ଼ିଲା ଏହି ଦଳ ଦିନିକିଆ ବିଶ୍ୱକପ ପୂର୍ବରୁ ଆସିଛି ଏକ ବଡ଼ ଖବର ଚଳିତ ବର୍ଷ ଏହି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଛି ପୂର୍ବତନ ବିଶ୍ୱବିଜେତା ଏପର୍ଯ୍ୟନ୍ତ ଦିନିକିଆ ବିଶ୍ୱକପ ଇତିହାସରେ ଦୁଇଥର ଟ୍ରଫି ହାସଲ କରିଥିବା ଦଳ ଆସନ୍ତା ବିଶ୍ୱକପ୍ରୁ ବାଦ୍ ପଡ଼ିଛି ତେବେ ଅଡ଼ଚାଳିଶ ବର୍ଷ ଭିତରେ ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ସ୍ଥାନ ହରାଇଛି ଏହି ଦଳ ଆଇସିସି ଦିନିକିଆ ବିଶ୍ୱକପ୍ ଦୁଇହଜାର ତେଇଶରୁ ନିଜ ସ୍ଥାନ ହରାଇଛି ୱେଷ୍ଟଇଣ୍ଡିଜ୍ କ୍ୱାଲିଫାୟାର୍ ରାଉଣ୍ଡରେ ଖେଳୁଥିବା ୱେଷ୍ଟଇଣ୍ଡିଜ୍ ଦଳ ଚଳିତ ବର୍ଷ ବିଶ୍ୱକପ୍ରୁ ବାଦ୍ ପଡ଼ିଛି ନମ୍ବର ଛବିଶ ଭାରତ ଆସିବାକୁ ଡରୁଛି ପାକିସ୍ତାନ ବିଶ୍ୱକପ୍ ଦୁଇହଜାର ତେଇଶ ଭାରତରେ ଖେଳାଯିବ ପ୍ରଥମ ମ୍ୟାଚ୍ ପାଞ୍ଚ ଅକ୍ଟୋବର ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡ଼ିୟମ୍ରେ ଖେଳାଯିବ ଏପଟେ ପାକିସ୍ତାନ କ୍ରିକେଟ ଦଳ ଏପର୍ଯ୍ୟନ୍ତ ତାଙ୍କ ସରକାରଙ୍କ ସପକ୍ଷରୁ ୱାର୍ଲଡ଼କପ୍ରେ ଭାରତ ଆସିବା ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ ଏବେ ପାକିସ୍ତାନ କ୍ରିକେଟ୍ ବୋର୍ଡ଼ ବିଶ୍ୱକପ୍ ଭେନୁ ଯାଞ୍ଚ ପାଇଁ ଏକ ସୁରକ୍ଷା ଦଳ ପଠାଇପାରେ ତେବେ ପାକିସ୍ତାନ ଦଳ ମୋଟ ପାଞ୍ଚଟି ସ୍ଥାନରେ ମ୍ୟାଚ୍ ଖେଳିବେ ଯେଉଁଥିରେ ଅହମ୍ମଦାବାଦ ଚେନ୍ନାଇ ବାଙ୍ଗାଲୋର କୋଲକାତା ଓ ହାଇଦ୍ରାବାଦ ରହିଛି ନମ୍ବର ସତେଇଶ ଟିମ୍ ଇଣ୍ଡିଆର ନୂଆ ଜର୍ସି ବି ସି ସି ଆଇର ବଡ଼ ଘୋଷଣା ବଦଳିବ ଟିମ୍ ଇଣ୍ଡିଆର ଜର୍ସି ତେବେ ବିଜୁ ବଦଳରେ ଏବେ ଟିମ୍ ଇଣ୍ଡିଆ ଜର୍ସିରେ ଦେଖିବାକୁ ମିଳିବ ଡ୍ରିମ୍ ଇଲେଭେନ୍ ଲୋଗ ୱେଷ୍ଟଇଣ୍ଡିଜ୍ ଗସ୍ତ ପୂର୍ବରୁ ବେସିସିଆଇରେ ବଡ଼ ଘୋଷଣା ଏବେ ଡ୍ରିମ୍ ଇଲେଭେନ୍ ହୋଇଛି ଟିମ୍ ଇଣ୍ଡିଆର ଜର୍ସିର ଲିଡ଼୍ ପନ୍ସର ରହିବ ଟିମ୍ ଇଣ୍ଡିଆ ଜର୍ସି ଲିଡ଼୍ ପନ୍ସର ପାଇଁ ଏବେ ବେସିସିଆଇ ଟେଣ୍ଡର ଜାରି କରିଥିଲା ଟେଣ୍ଡର ପ୍ରକ୍ରିୟା ପୂରା ହେବା ପରେ ଆଗାମୀ ତିନିବର୍ଷ ପାଇଁ ଡ୍ରିମ୍ ଇଲେଭେନ୍ ଟିମ୍ ଇଣ୍ଡିଆର ନୂଆ ଲିଡ଼୍ ପନ୍ସର ହୋଇଛି